ଆପଣମାନେ ଦେଖିଥିବେ ପାର୍ଟ 1ରେ ଆମେ ପାରାଦ୍ୱୀପ ଆସିଥିଲୁ। ଆଉ ପାରାଦ୍ୱୀପରେ କେତେ ସାରା ଲାଇଟ୍ ଲାଗିଛି, ଆପଣମାନେ ତ ଦେଖିପାରୁଥିବେ। ଏବେ ପାରାଦ୍ୱୀପ ଭିତରକୁ ଆମେ ଏଣ୍ଟ୍ରି କଲୁ, ସି ବିଚ୍ ଭିତରକୁ। ଦେଖନ୍ତୁ, ଏଠି ସାଙ୍ଗମାନେ, ଛୋଟ ଛୁଆମାନେ ଖେଳନ୍ତି, ବଡ଼ ପିଲାମାନେ ବି ଖେଳନ୍ତି। ଆଉ ଏଠି ହେଉଛି ଟେଣ୍ଟ ଭିଡ଼ା ହେବ, ସେଥିଲାଗି ଯେଉଁ ବାଲିଯାତ୍ରା ଆସୁଛି ନା, ସେଥିପାଇଁ କାମ ବାଉଁଶ ଭିଡ଼ା ହେଇଛି। ଆଉ ଅଲଗା ଯେଉଁ କପଡ଼ା ଫପଡ଼ା, ଟେଣ୍ଟ କପଡ଼ା ଭିଡ଼ା ହେଲେ ଆଉ ଅଳ୍ପ ଦିନ ରହିଲା ନା କମ୍, ମାନେ ସେଥିଲାଗି କାମ ଚାଲିଛି। ଆଉ ପାରାଦ୍ୱୀପ ଯେତେବେଳେ ଆସିବେ, ସବୁବେଳେ ଲୋକ। ବହୁତ ସୁନ୍ଦର ଜାଗା। ଆମକୁ ତ ଆମ ଏରିଆ ହିଁ ବହୁତ ସୁନ୍ଦର ଲାଗେ। ଭାବନ୍ତୁ, ଦୂର ବାଟରେ ଯେଉଁ ଲୋକମାନେ ଆସୁଛନ୍ତି, ଦୂର ଜାଗାରୁ ଆମ ପାରାଦ୍ୱୀପ ବୁଲିବା ପାଇଁ, ତାଙ୍କୁ କେତେ ସୁନ୍ଦର ଲାଗୁଥିବ। ଆମେ ତ ଯେତେ ବି ପାରାଦ୍ୱୀପ ଆସୁ, ଆମକୁ ସେତେ ବହୁତ ସୁନ୍ଦର ଲାଗେ ଆଉ ବଢ଼ିଆ ବି ଲାଗେ, ଇଚ୍ଛା ହୁଏନି ଯିବା ପାଇଁ। ସି ବିଚ୍ କୂଳକୁ ତ ଆସିଲେ ସେ ପୁରା ଅଲଗା ପ୍ରକାର ମଜା। ଆଉ ଆମେ ତ ଏବେ ପୋଲ ଉପରେ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସାରା ଲାଇଟ୍ ଆଉ କେତେ ମସ୍ତ ଭ୍ୟୁ ଦେଇଛି ସନ୍ଧ୍ୟାରେ। ଆଉ କେଉଁମାନେ କେଉଁମାନେ ସନ୍ଧ୍ୟାରେ ସି ବିଚ୍ ଆସିବାକୁ ଭଲ ଲାଗେ, ଏମିତି ଟିକେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗେ ସି ବିଚ୍ ଆସିବା ପାଇଁ ସନ୍ଧ୍ୟାରେ। ଦେଖିପାରୁଛି, ମୁଁ ତ ବହୁତ ସାରା ଏନ୍ଜୟ କରୁଛି, ଆପଣମାନେ ବି ମୋ ସହିତ ବହୁତ ସାରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଆମ ଝିଅ ପୁରା ଓଟ ଦେଖି କହୁଛି, ମୁଁ ଓଟ ଉପରେ ବସିବି। ମୁଁ ତାକୁ ମନା କଲି, ନାଇଁ, କାହିଁ ଓଟ ଉପରେ ବସିବୁ, ଏକା ବସିବନି, ଡରିବ। ଥରେ ଯାଇଥିଲା ପୁରୀ, ବସିଥିଲା ଯେ କହିଲା ସାଙ୍ଗରେ ତୁ ବସେ। ମୁଁ ସେଥିପାଇଁ ମନା କଲି, ବସିନା, ଆମର ଆଉ କେବେ ବସିବା। ତାପରେ ଏଠି ସେଠୁ ଛୋଟ ଛୁଆ ସବୁ ଗାଡ଼ି ଚଲାଉଛନ୍ତି, ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି। ଆଉ ସି ବିଚ୍ ତ ବହୁତ ମସ୍ତ ଲାଗୁଛି। ଆମ ସାର୍ ତାଙ୍କର ଝାଲମୁଢ଼ି ଆଣୁଛନ୍ତି ଖାଇବା ପାଇଁ। ଆଉ ମୋତେ ତ ପୁରା ମସ୍ତ ଭ୍ୟୁ। ଦେଖନ୍ତୁ, ପାଣି ଢେଉ କେତେ ଜୋରେ ମାନେ ଇଏ ହେଉଛି, ମାନେ ଢେଉଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସବୁ କାମ ହେଇଛି, ଟେଣ୍ଟ ଭିଡ଼ା ହେଇଛି ସବୁ ବାଉଁଶ ନା। ତାପରେ କମ୍ପ୍ଲିଟ୍ ହେଲେ ଦେଖିବେ ବାଲିଯାତ୍ରାକୁ। ଆଉ ଏଇଟା ହେଉଛି ବେଳାଭୂମି। ଆମେ ତ ବେଳାଭୂମି ପାଖରୁ ଆସିଲୁ। ଏବେ ଚାଲନ୍ତୁ ଯିବା ଷ୍ଟାଚୁ ପାଖକୁ। ବାଟରେ ଆମ ଝିଅ ଗଲା ଆଇସ୍କ୍ରିମ୍ ଖାଇବା। ଆମେ ଦୁଇଟା ଆଇସ୍କ୍ରିମ୍ ଆଣି ମା ଝିଅ ଖାଇଦେଲୁ। ତାପରେ ଏବେ ବହୁତ ରାତି ହେଲାଣି, ମୋ ପୁଅ ବି ଟ୍ୟୁସନ୍ ଯାଇଛି, ଆମକୁ ଯିବାକୁ ହେବ ଘରକୁ। ଆମେ ଏବେ ଘରକୁ ଯାଉଛୁ। ଚାଲନ୍ତୁ, ଆଉ ଏବେ ଘରକୁ ପଳେଇବା। ଆଉ ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଏବେ ଷ୍ଟାଚୁ, ଷ୍ଟାଚୁ ପାଖକୁ ତ ଆପଣମାନଙ୍କୁ ନେଇପାରିଲିନି, କାହିଁକିନା ବହୁତ ଜୋରସେ ଲେଟ୍ ହେଲାଣି। ମୋ ପୁଅ ଟ୍ୟୁସନ୍ରୁ ଆସିବ ନା, ରାତି ବି ବହୁତ ହେଇଗଲାଣି। ଏବେ ଆମେ ଯାଉଛୁ ଘରକୁ। ଆଉ କେତେ ସୁନ୍ଦର ହୋଟେଲ ଆମ ପାରାଦ୍ୱୀପ ହୋଟେଲ। ଲିଚୁ ତ ମୋତେ ତ ବହୁତ ମସ୍ତ ଲାଗୁଛି, କେତେ ଲିଚୁ ଲାଗିଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like and share and subscribe କରିଦେବେ। ଆଉ ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ।